2017 ମୁଁ ତ ଆଗରୁ କଂଗ୍ରେସରେ ସମିତି ସଭ୍ୟ ଥିଲି ଆଉ 2017 ମସିହାରେ ମୋର ସ୍ତ୍ରୀକୁ କଂଗ୍ରେସ ଟିକେଟ୍ ଦିଆଯାଇଥିଲା ଜିଲ୍ଲା ପରିଷଦ ଜୋନ୍ ନମ୍ବର 2ର ଆଉ ସେ ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ କରିଥିଲେ ଜିଲ୍ଲା ପରିଷଦ ଝାରସୁଡ଼ାର ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ଝାରସୁଡ଼ା କରିଥିଲେ 19ରେ ଆମେ ନବ ଦାସ ଯେତେବେଳେ ସ୍ୱର୍ଗତ ନବକିଶୋର ଦାସ ଯେତେବେଳେ ବିଜୁ ଜନତା ଦଳରେ ଯୋଗଦାନ କଲେ ଆମେ ମଧ୍ୟ ସେ ସମୟରେ ଯୋଗଦାନ କରିଥିଲୁ ଓକେ ରୋହିତ ବାବୁ ଯେଉଁ କଥା ଆସୁଛି ଆଜି କିଛି ଖବର ଆସିଛି ଯେ ଗୋପାଳ ଦାସ ଆପଣଙ୍କୁ ବିଶ୍ୱାସ ହେଉଛି ଯେ ଗୋପାଳ ଦାସ ନିଜେ କିଛି ଷଡ଼ଯନ୍ତ୍ର ନ କରିକି ରାଗରେ ଗୁଳି ମାରିଦେଲା ନବ ଦାସଙ୍କୁ ଇଏ ଆପଣଙ୍କୁ ଗ୍ରହଣ କରିପାରୁଛନ୍ତି ଆପଣ ତ ଦୀର୍ଘ ଦିନ ଧରି ନବ ଦାସଙ୍କ ସହିତ କାମ କରିଛନ୍ତି ଆପଣ ଗ୍ରହଣ କରିପାରୁଛନ୍ତି ଗୋପାଳ ପଛରେ ଆଉ ଯିଏ ଅଛି ତାହାକୁ ଧରିବା ପାଇଁ ପ୍ରୟାସ କରନ୍ତୁ ଏ ଯେଉଁ ଷଡ଼ଯନ୍ତ୍ର ହେଲା ଏ ମୃତ୍ୟୁର କାରଣକୁ ମୁଁ କହୁଛି ମୁଁ ନିଜେ ରୋହିତ କହୁଛି ଯେ ଏହା ଗୋଟେ ଏହାର ହତ୍ୟା ପଛରେ ଗୋଟେ ଷଡ଼ଯନ୍ତ୍ର ଅଛି ଷଡ଼ଯନ୍ତ୍ରକୁ ଏମାନେ ଧରିପାରୁନାହାନ୍ତି ଯଦି ଏମାନେ ଧରିପାରୁନାହାନ୍ତି ତାହେଲେ ସ୍ୱୀକାର କରନ୍ତୁ ଆଉ CBI IB DIB ଯାହାକୁ ଅଛନ୍ତି ତାର ଉପରେ ଯେ ତାକୁ ଯେ ଭଲ ଭାବରେ ଯେ ମାନେ ଇଏ କରିବ ତାକୁ ଦିଅନ୍ତୁ ସେଟା ମୁଁ କହୁଛି ସାର୍ ଗୋଟେ ବଡ଼ କଥା ଆସୁଛି ଯେ କିଛି କିଛି ନ୍ୟୁଜ୍ ଏମିତି ବି ଆସୁଛି ଯେ କ୍ରାଇମବ୍ରାଞ୍ଚ ମାଧ୍ୟମରେ ଯେ ସେ ଗୋପାଳ ମେଡିସିନ୍ ଖାଉନଥିଲେ କାଳ ତାଙ୍କ ରାଗ କମିଯିବ ଏବଂ ସେ ରାଗଟାକୁ ବଢ଼େଇକି ରଖିଥିଲେ ନବଦାସଙ୍କ ବିରୋଧରେ ଆଉ ସେଇଥିପାଇଁ ହୁଏତ ଗୁଳି ମାରିଥାଇପାରନ୍ତି ଏସବୁ ଗପ ଭଳିଆ ଆପଣଙ୍କୁ ଲାଗୁଛି ଏସବୁ କ୍ରାଇମବ୍ରାଞ୍ଚର ଗପ ଭଳିଆ ଆପଣଙ୍କୁ ଲାଗୁଛି ସେସବୁ ମିଥ୍ୟା କଥା ଆମେ ଚାହୁଁଛୁ ଅଞ୍ଚଳବାସୀ ଓଡ଼ିଶାବାସୀ ଚାହୁଁଛନ୍ତି ଲୋକଙ୍କ ମନରେ ଗୋଟେ ଉଙ୍କି ମାରୁଛି ଯେ ନବଦାସକୁ କାହିଁକି ହତ୍ୟା କରାଗଲା ନବଦାସ ପଛରେ କିଏ ଅଛି ସେଟା ବାହାର କରାଯାଉ ଏଟା ଲୋକଙ୍କ ମନରେ ଗୋଟେ ଉଙ୍କି ମାରୁଛି ରୋହିତ ବାବୁ ଆପଣଙ୍କର କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି ଗୋଟେ କହିଲା ଯେ ପାଇଖାନା ଟାଙ୍କିରୁ ଟୁକୁଡ଼ା କାଗଜ ବାହାରିଲା ଆପଣ ବି ଜାଣିଥିବେ ସେ ଯେଉଁ ଫଟୋ ଆସ ଯଦି ପାଇଖାନା ଟାଙ୍କିରେ ଟୁକୁଡ଼ା ବାହାରିଲା ଯେତେବେଳେ ଗୋଟେ ଜଣେ ଯଦି ଜେଲ୍ ଯିବ ତା ପକେଟ୍ ସାର୍ଚ୍ଚ କରିନାହାନ୍ତି କେମିତି ଯେ 5 ଦିନ ପରେ 3 ଦିନ ପରେ ତା ମୁଣାରୁ କାଗଜ ବାହାରିବ ପାଇଖାନା ଟାଙ୍କିରେ ବାହାରିବ ଏଟା ଗୋଟେ ମାନେ ଗୋଟେ ଯୋଗ୍ୟହୀନ କଥା ସାର୍ ଆଉ ଗୋଟେ କଥା କୁହାଯାଉଛି ଯେ ତାଙ୍କର ମାନସିକ ସ୍ଥିତି ଭଲ ନଥିଲା ସେ ମାନସିକ ରୋଗରେ ଆକ୍ରାନ୍ତ ଥିଲେ ସେ ମେଡିସିନ ଖାଉଥିଲେ ଯଦି ସେ ମାନସିକ ରୋଗରେ ଆକ୍ରାନ୍ତ ଥିଲେ ତାଙ୍କୁ କାହିଁକି ବନ୍ଧୁକ 2 ଦିନ ଆଗରୁ ପ୍ରୋଭାଇଡ କରାଗଲା ଯଦି ଜଣେ ମାନସିକ ରୋଗୀ ତାଙ୍କୁ ବନ୍ଧୁକ ଦେବା କଥା କି ଏଇଟା ଆମ ମନରେ ପ୍ରଶ୍ନ ଅଛି ଲୋକଙ୍କ ମନରେ ଉଙ୍କି ମାରୁଛି ଆଜି ଯଦି ଗୋଟେ ପୋଲିସ କର୍ମଚାରୀ ଗୋଟେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କଲା କିନ୍ତୁ ଲୋକ ଭୟଭୀତ ହେଇଛନ୍ତି ଲୋକ କେତେବେଳେ କିଏ ମରିବ କାହାର ପଛରେ କିଏ ସୁରକ୍ଷା ଦେବେ ନାହିଁ ଏଇଟା ଲୋକମାନଙ୍କ ମନରେ ଉଙ୍କି ମାରୁଛି ଆଉ ସବୁ ଚା ଦୋକାନରେ ପାନ ଦୋକାନରେ କଥା ହେଉଛନ୍ତି ଯେ ଲୋକମାନଙ୍କ ମଧ୍ୟରେ ଯେ ଗୋଟେ ବିଶ୍ୱାସ ରହୁନି ଆମକୁ କିଏ ସୁରକ୍ଷା ଦେବ ଓକେ ରୋହିତ ବାବୁ ଇଏ ଷଡ଼ଯନ୍ତ୍ର କ'ଣ ହେଇଥାଇପାରେ କାରଣ ନବ ଦାସଙ୍କର ସେଠି ରାଜନୈତିକ ପତିଆର ବେଶ ଦବଦବା ଥିଲା ବିଧାନସଭାର 35 ଆସନରେ ତାଙ୍କର କହିପାରିବିନି ଲୋକ ଯାହା କହୁଛନ୍ତି ଏଇଟା ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ହେଇଛି ଯଦ୍ୱାରା କି ତାର ସୁରକ୍ଷା କର୍ମୀ ପୋଲିସ ଯିଏ ନିଜେ ଯିଏ ଗୋପାଳ ଦାସ ଯିଏ IAC ଗାନ୍ଧୀଚକ ଫାଣ୍ଡିରେ କାର୍ଯ୍ୟରତ ASI ସେ ତାଙ୍କୁ ଗୁଲି କରିଛନ୍ତି ଏଇଟା ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର କିନ୍ତୁ ଗୋପାଳ ମାଲି ରହନ୍ତି ତାଙ୍କୁ ଆଉ ତାର ପଛରେ କିଏ ଅଛି ସେଟା ବାହାର କରିବା ପାଇଁ ଆମ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ରହୁଛି ଆପଣ ଲକ୍ଷ୍ମଣପୁର ବ୍ଲକର BJD ଉପସଭାପତି ବି ଅଛନ୍ତି ଆପଣ ବ୍ଲକର BJD ଉପସଭାପତି ବି ଅଛନ୍ତି BJD ପୂର୍ବତନ ସମିତି ସଭ୍ୟ ଥିଲି ସାର୍ ଆମର ମିଶ୍ରା ଯିଏ ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଗତ 17ରୁ 22 ପର୍ଯ୍ୟନ୍ତ ଥିଲେ ଆପଣ BJD କର୍ମୀ ମାନେ ନବ ଦାସଙ୍କ ସମର୍ଥକ ମାନେ ବି ଏଇଆ ଫିଲ୍ କରୁଛନ୍ତି ତାଙ୍କ ମନରେ ବି ଏଇ ପ୍ରଶ୍ନ ଇଏ ଷଡ଼ଯନ୍ତ୍ର ଭାବରେ ଆମେ ଗୋଟେ ନବ ବ୍ରାଣ୍ଡ ସାର୍ ନବ ଦାସ ଗୋଟେ ନେତା ନଥିଲେ ନବ ଦାସ ଗୋଟେ ବ୍ରାଣ୍ଡ ଥିଲେ ଆପଣ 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 ଏ କଥା ହାଇକମାଣ୍ଡଙ୍କ ପାଖରେ ରଖିବେ ଯେ ୟାର ନିରପେକ୍ଷ ତଦନ୍ତ ହଉ ଆଉ କ୍ରାଇମବ୍ରାଞ୍ଚ ଉପରେ ଆମର ଭରସା ନାହିଁ ନିଶ୍ଚିତ ଭାବରେ ସାର୍ ରଖିବୁ ଆମେ ନିଶ୍ଚିତ ଭାବରେ ରଖିବୁ ଆମେ ସାର୍ ରୋହିତ ବାବୁ ଆପଣ ପରିବାର ଲୋକଙ୍କୁ ବି ମେ ବି ଭେଟିଥାଇ ପାରନ୍ତି ଦୀପାଲି ଅଛନ୍ତି ବିଶାଲ ଅଛନ୍ତି ବିଶାଲ ଦାସଙ୍କୁ ମଧ୍ୟ ଭେଟିଛି ଆମର ରକ୍ତଦାନ ଶିବିର ହୋଇଛି ଆମର ତ ରକ୍ତ ବିଶାଲ ରକ୍ତଦାନ ଶିବିର ଚାଲିଥିଲା ସେଦିନ ଆମର ବ୍ଲକରୁ 150 ଲୋକ ପ୍ରାୟ ରକ୍ତ ଦେଇଛନ୍ତି ନବ ଦାସଙ୍କ ଦେହାନ୍ତ ପରେ ଆପଣ ଆଉ ଭେଟିଛନ୍ତି ଦେହାନ୍ତ ପରେ ମୁଁ 2 ଥର ଯାଇଥିଲି ସାର୍ ତାଙ୍କ ଘରକୁ 2 ଥର ଯାଇଥିଲି ଭେଟିଛି ତାଙ୍କୁ ଶ୍ରଦ୍ଧାଞ୍ଜଳି ବି ଦେଇଛି
रोहित बाबू तांकर कौन रिएक्शन अच्छी माने तांको मनरे भी संदेह आसुव कारण नवदास जने एते बड़ नेता थिले कैबिनेट मंत्री तांकू जने गोपाल सर मो कथा हेले से दुखर समय थिला तांको घर दुखर समय थिला से समय रे मो कथा आउतले मो बोले तांकर फोटो रे पुष्प देले आ मोर श्रद्धांजलि जणेले आ से समय से कथा मो हेले सर ओके रोहित बाबू आउ गोटे प्रश्न आसुची जे आपण जो माने नवदासकर दृढ़ समर्थक थिले आपण जो दल रे भी थांतु ना काहेकि जेहेतु आपणकर नवदा आपणकर से चली जाइछंती जो माने समर्थक अछन समस्त एकाठी हेइछंती जे निरपेक्ष तदंत हो निश्चित भाव रे सर आमे चाहौ जो निरपेक्ष तदंत हो तदंत तार बाट रे जाओ जो बाटो बणा होउची जो भुला जाउची याकु लोकलोचन को आसु सर आमे चाहौ नवदासक कर्मी चाहौ ना से साधारण जनता रे चर्चा होउची तदंत सपक्ष रे आसु रोहित बाबू आपको कौन लगुच किए भुआ बुलाऊ किए क्राइम ब्रांच को किए कंट्रोल करा क्राइम ब्रांच गप कौ किए कर सर से पारे कि क्राइम ब्रांच न पारे तार जी अच्छी तदंत दिंतु आप सीबीआई तदंत डिमांड करेंगे निश्चित भाव सर मुझे बैट देखी अर्गस न्यूज कही सर जदि एक शुणत कारण जहाँ लगुच थीओरी आणवे जे से राग रखिकी मारदे नवदास को या पचरे पुरा राग ताहले कौन आपण माने कौन करिवे समर्थक माने तदंत सामना को आसु सर पदा को आसु साधारण जनता जानंतु जे के मारी छे नवदास को नवदास गोटे लीडर नथिले सर नवदास गोटे ब्रांड थिले ब्रांड एम्बेसडर थिले जदि यही थ्योरी को आप विश्वास करेंगे कि जे गोपाल मानसिक रोगी थिले से राग रखिकी नवदास को मारदे गोपाल जब मानसिक रोगी थी बंधुक इश्यू कहीं कर दु दिन पूर्व गोटे मानसिक रोगी को बंधुक देवार कथा कि देखी गोपाल नवदास को पाखुक आसी सहित कथ देखी ना सर मुझे जानी गोपाल आगुरी आप जानी ना स्वर्गत नवकिशोर दास हेलीपैड को गोटे फुटबॉल टूर्नामेंट होता फाइनाल से दिन मुझ भिकमपाल सर